मानको शिक्षा दबा जानथिले सकाले पहिले ज्ञान बांटुथिले सेई भागवत गुरु घर भंगा होई गले निज शिष्य र स्त्री को निजर करबा को चाहिले काल सकाले पहिले भागवत गुरु कोन बुझौथिले लोक मानको कोन बुझौथिले हरि हि नाम बिना ने रसना लारे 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 भूली जाओ ना वृथा कथा रे जीव चलाओ ना आज निजे वृथा कथा रे जीव चलाई देले ताले रत्रावती किंतु जानी पारुनी गुरुदेव को जाल रे पड़ी गला रत्रावती को जाल रे पकाई छि गुरु तो रत्रावती कहला आसी जाओ संध्या समय धीरे धीरे आसी गला संध्या ए सतरे पलो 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 संध्या समय आसा लेखिले कवि गंगाधर मे परस्पर मिसी चलिबा अंड प्रति खराब व्यवहार न देखिबा समस्त को भलो व्यवहार देखिबा न्याय मार्ग रे जिबा एटा छि धर्म आज गुरुदेव धर्म को भूली गले पहिले आज राति रत्रापति मो साडी पदा को जिबो ता स्वामी को नै करी मु देखै देबी ता स्वामी ताकु दे घर छाडी देबो ता रत्रापति मोर पत्नी होइ जिबो केमिति खराब भावना एटा केमिति खराब मनिस देखा जे रात्र समय रत्रापति बर्तन जाउ छि मो साडी पदा को अरे मोर गुरुदेव कहते श्मशान को जाए श्मशान रु कि मटी आणवे आ मो गुरुदेव को देवी मुझे जाऊे श्मशान को मशाणी रत्नावती एकाकिनी पुणी लग्न अवस्था विवसन अवस्था मुझे जान नी
ଏମିତି ଗୋଟେ କଳଙ୍କିନି ବୋଲି ତାକୁ ମୁଁ ସତୀ ସାଧ୍ୱୀ ନାରୀ ବୋଲୁଥିଲି ସେ ଭସାଣୀ ପଦା ଡାଣୀ ବି ତ ସାଧାରଣ ବୋଲୁଛି ମୁଁ ଜାଣିନଥିଲି ଏମିତି କର୍ମ କରୁଛି ସ୍ୱାମୀ ବିଭାର ଦେଖି ଅତି ତର୍ପେ ହତାଳଙ୍କା ଅତି ମାନେ ଚକୋର ବାପ ଅତି ଦାନ ବଳି ବୋଧ ଅତି ସର୍ବତ୍ର କହିତ ଅତି ଦାନ ଦେଇ ବଳି ରାଜା ଅତି ଅଭିମାନ କରି ଦୁର୍ଯ୍ୟୋଧନ ବଂଶ ଶେଷ ଅତି ରାଗିବାରୁ ରାବଣ ଅତି ମିଠା କୀଟ ଖାଏ ଅତି ଲେମ୍ବୁ ଚିପୁଡିଲେ ପିତା ହୁଏ ଅତି ସ୍ୱାମୀ ଭକ୍ତି ଦେଖେଇ ଡାଣି ପିତା ଠିକ ଅଛି ଗୁରୁଦେବ ଏପରି ନାରୀକୁ ଘର କରିବାନି ଶେଷ କରିଦେବ ଯଦି ମାରିଦେବ ଭାବରେ ମାରିବା ତୁମକୁ ଦୋଷ ଲାଗିବ ନିକି ମତେ ଦୋଷ ଲାଗିବ ତୁମକୁ ପାପ ଲାଗିବ ନିକି ମତେ ପାପ ଲାଗିବ ଆଚ୍ଛା ତୁମର ଯୋଉ ଡଙ୍ଗା ଅଛି ଡଙ୍ଗାରେ ଘର ଅଛି ଡଙ୍ଗା ଭିତରେ ସେ ଘରରେ ତାକୁ ଭର୍ତ୍ତି କରିଦେବା ତାଲା ମାରିଦେବା ନଈରେ ଭସେଇ ଦେବା ଯେଉଁ ଜାଗାରେ ଡଙ୍ଗା ବୁଡ଼ିଯିବ ସେଇ ଜାଗାରେ ସେ ମରିବ ସିଏ ଯେମିତି ପାପ କରୁଛି ତାପର ପାପର ପରିଣାମ ସେ ହିଁ ଭୋଗ କରିବ ଆମେ କାହିଁକି ପଡିବା ଠିକ ଅଛି ସେଇ କର୍ମ କରିବା ମୁଁ ତୁମ କଥା ମାନିବି ଆଜ୍ଞା ଡଙ୍ଗା ତିନି ଚାରବାର ଆଗ ନୁଜେଇ କରି ମୁଇଁ ତଲର ଘାଟରେ କୋଲା କୋଲା ବସିଥିବି ଯେତେବେଳେ ରତ୍ନାବତୀ ଉଳି ଉଳି କରି ଯିବା ଡଙ୍ଗାକେ ଉଦ୍ଧାର କର୍ମୀ ଆମର ସ୍ତ୍ରୀ କରି କରି ରଖିଲେ ତାହେଲେ ଦେଖନ୍ତୁ ଆଜ୍ଞା ଗୁରୁଦେବ ଫାନ୍ଦ ଖେଳିଦେଲେ ଇଆଡ଼େ କହିଲେ ଝିଅଲ ତୁ ବସାଣି ପଦାକୁ ଯା ମୁଠାଏ ମାଟି ଆଣିବୁ ଉଲଗ୍ନ ଅବସ୍ଥାରେ ତୋ ପାଇଁ ଔଷଧ ଯାଇଥିବି ବିଚାରି ଜାଣିଲା ନିରୀହା ନାରୀଟିଏ ଛନ୍ଦକ ପଟେ ଗୁରୁଙ୍କର ବୁଝିଲା ନାହିଁ ଗଲା କିନ୍ତୁ ଆଡ଼େ ତା ସ୍ୱାମୀକୁ ନେଇକରି ଗୁରୁଦେବ ଦେଖେଇଦେଲେ ଦେଖନ୍ତୁ ଆଜ୍ଞା ଗୁରୁ କେଡ଼େ ଭଣ୍ଡ ଲୋକ କେଡ଼େ ଖରାପ ଲୋକ କେଡ଼େ ଘର ଭଙ୍ଗା ଲୋକ ଏମିତି ଲୋକମାନେ ବି ଦୁନିଆରେ ଗୁରୁ ହେବେ ତାହେଲେ ଦୁନିଆରେ ଧର୍ମ ଆଉ କୋଉଠି ରହିବ ଧର୍ମ ମଠ ରହିବନି ଧର୍ମ ଚାଲିଯିବ କିନ୍ତୁ ଆଜ୍ଞା ଦୁନିଆରେ ଭଗବାନ ସବୁବେଳେ ଅଛନ୍ତି ଧର୍ମର ସବୁବେଳେ ଜୟଲାଭ ହୋଇଥାଏ ଅବଶ୍ୟ ଧର୍ମ ଟିକେ ବିପଦରେ ପଡ଼େ ପ୍ରଥମେ ତାପରେ ଜୟଲାଭ ହୋଇଥାଏ ଆଜ୍ଞା ଧୀରେ ଧୀରେ ସକାଳ ପାଇଁ ଆସିଛି ସକାଳର ଗୋଟେ ଦୃଶ୍ୟ ଆସିଲା ଶ୍ଳୋକ ମତରେ ପାଣ୍ଡବେ ମହତା କୃଷ୍ଣ ଦୃଢ ହର୍ଷ ଉପାଗତ କାନ୍ଦନ୍ତି କୌରବା ସର୍ବେ ହାହା କୃଷ୍ଣ ହତା ପାଣ୍ଡବେ ହତା କୃଷ୍ଣ ପାଣ୍ଡୁର ବର୍ଣ୍ଣ କୃଷ୍ଣ ମାନେ ପାଣ୍ଡୁର ବର୍ଣ୍ଣ ସୂର୍ଯ୍ୟ ଉଦୟ ହେବାରୁ କୃଷ୍ଣ ବଳତେ କଳା ଅନ୍ଧକାର ହଟିଗଲା ଦ୍ରୋଣ ହର୍ଷ ଉପାଗତମ ଦ୍ରୋଣ ବୋଇଲେ କାଉ କାଉ ମାନେ ସକାଳରେ ଆନନ୍ଦ ଗାଭିଲେ କାନ୍ଦନ୍ତି କୌରବା ସର୍ବେ କୌରବା ବଳତେ ସକାଳ ପାଇବାରୁ କାନ୍ଦିଲେ ହେ କୃଷ୍ଣ ରୂପୀ ଅନ୍ଧକାର ତୁମେ କୁଆଡେ ଚାଲିଗଲ ଆମେ କିଛି ଜାଣିପାରିଲୁ ନାହିଁ ତାହେଲେ କଣ ହେଇଛି ସକାଳୁ ସକାଳୁ ଗୁରୁଦେବଙ୍କ କଥା ଶୁଣି ସାଧବର ମୁଣ୍ଡ ଘୁରି ଯାଇଛି କହୁଛି ଭଗବାନ ତୁମେ ଯେଉଁ ବିପଦରେ ମୋତେ ପକେଇ ଦେଇଛ ମୁଁ କଣ କରିବି ଯେଉଁ ପତ୍ନୀଙ୍କୁ ମୋତେ ଭଲ ପତ୍ନୀ ସେ ଯେ ବିଶ୍ୱାସଘାତୀ ନେବ ଏ କଥା କେବେ ମୁଁ ଜାଣିନଥିଲି ତେଣୁ ଭଗବାନ ନିଜର କହୁଛି କଣ ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁ ରତ୍ନାବତୀକୁ ବସାଇବା ଆଗରୁ
ଯେତେବେଳେ ନଈରେ ଭସେଇବ ମତେ ତୁମ ଘର ଆଗ ଛାଡି ଆଗକୁ ପଡିବ। ତୁମେ କାହିଁକି ଘର ଯିବ? ମୁଁ ଯଦି ତୁମ ଘରେ ଥିବି ଆରେ ମତେ ନିନ୍ଦା ଅପବାଦ ହେଇଯିବ। ଲୋକେ କହିବେ କଣ, ଆରେ ତା ସ୍ତ୍ରୀ ସ୍ୱାମୀ କଣ ଝେମେଲା ହେଇଗଲେ, କଣ କଲିଗୁଲ ହେଇଗଲେ, ତା ଗୁରୁ ଥାଇକି ସମାଧାନ କରିପାରିଲେ ନାଇଁ। ଇଏ ତା ଗୁରୁ ଥାଇକି ଏତେ ବଡ ଖରାପ କାମ ହେଇଗଲା, ସୁନ୍ଦା ଘର ନେଇକି ତା ସ୍ତ୍ରୀକୁ ନଈରେ ଭସେଇଗଲା। ତାହେଲେ କିଛି ଦିନ ପରେ ଆପଣ ଘରୁ ବାହାରି ଯିବେ। ବାସ ଭାଇ ମୋତେ କିଛି ଟଙ୍କା ଦିଅ, ଆପଣଙ୍କୁ କିଛି ପଇସା ଦଉଛୁ, ପୁଣି ସମୟ ଦେଖିବେ ଆସିବେ। ବାସ କିନ୍ତୁ କାଲି ସକାଳ ପରେ ବିଶ୍ୱାସ ଖାତିରେ ମୋତେ 150 ଟଙ୍କା 300 ଟଙ୍କା 900 ଟଙ୍କା ମାନେ ବିଶ୍ୱାସରେ ଯୋଉ ବିଷ ଦେଇଛି, ବାସ ସିଏ ଯେମିତି ମୋତେ ବିଶ୍ୱାସରେ ବିଷ ଦେଇଛି, ମୁଁ ମୋତେ ତାଙ୍କୁ ବିଶ୍ୱାସରେ ବିଷ ଦେବି। ସେ ମତେ ସ୍ୱାମୀ ବୋଲି ସ୍ୱୀକାର କଲା, ବାଣୀ ବିକାଶ କଲା। ଶାସ୍ତ୍ର କଣ କହୁଛି? ଶାସ୍ତ୍ର କହୁଛି ଯେ କୌଣସି ପ୍ରତି ବିଶ୍ୱାସ ରହି ମିତ୍ର ଦ୍ରୋହୀ କୃତଜ୍ଞଶ୍ଚ ଜେନର ବିଶ୍ୱାସ ଘାତକମ୍ ସ୍ୱୟଂ ନରକାଜନ୍ତି ଯାବତ୍ ଚନ୍ଦ୍ର ଯିବା କର। ଆଜ୍ଞା ନରକରେ କେଉଁମାନେ ପଡନ୍ତି? ମିତ୍ର ଦ୍ରୋହୀ, ମିତ ବସିଥିବ, ମିତ ସାଙ୍ଗରେ ଝଗଡା ଲାଗିବ, କୃତଜ୍ଞ ଆମର ବିପଦକୁ ଯୋଉ ସାହାଯ୍ୟ କରିଥିବ ତାର ବିପଦ ବେଳକୁ ଆମେ ଯିବା ନାହିଁ, ଆମେ ହିଁ ନରକରେ ପଡିବା। ବିଶ୍ୱାସ ଘାତକ ଯୋଉମାନେ ବିଶ୍ୱାସରେ ବିଶ୍ୱାସନ୍ତି, ଯଥା ଆଜ୍ଞା ଆମର ଗୁରୁଦେବ, ଯୋଉ ଗୁରୁଦେବ ଆସିଛନ୍ତି ଏଇ ଗୁରୁଦେବ ବିଶ୍ୱାସରେ ବିଶ୍ୱାସନ୍ତି, ରତ୍ନାବତୀ ଗୁରୁ ବୋଲି ମାନିଲା, ବାପା ବୋଲି ମାନିଲା, ତାଙ୍କୁ ଭଗବାନ ବୋଲି ପୂଜା କଲା, ଆଜି ସେହି ଗୁରୁଦେବ କିନ୍ତୁ ବିଶ୍ୱାସ ଘାତକ ହେଇଗଲେ। ଯେଉଁ ଝିଅଟା ତାଙ୍କୁ ଏତେ ସେବା କରୁଥିଲା ତା ନାଁରେ ବଦନାମ କରାଇ ତା ସ୍ୱାମୀ ଠାରୁ ଅଲଗା କରିବାକୁ ଚେଷ୍ଟା କରି ମନ୍ତ୍ର ଫୁକି ଦେ, ଏମିତି ରତ୍ନାବତୀ ତାଙ୍କ ସାଧବ ଅଲଗା ହେଇଗଲେ। ଇଏ ହଉଛି ବିଶ୍ୱାସଘାତର ପରିଣାମ। ଏମିତି ଲୋକମାନେ ଯୁଗ ଯୁଗ ପର୍ଯ୍ୟନ୍ତ ନକରେ ପଡିଥାନ୍ତି, ଯେତେ ଦିନ ସୂର୍ଯ୍ୟ ଚନ୍ଦ୍ର ଥିବେ ଏମିତି ଲୋକମାନେ ନକରେ ପଡିଥାନ୍ତି। ଦେଇଦିଅ କୁମାର ସାର, ହଉ ଠିକ ଅଛି ଠିକ ଅଛି, ହଉ ତାହେଲେ ନିଅ। ସରକାର ମତେ ଭଲ ଲାଗୁଛେ, ବେଟାଟା ପଡିଗଲେ ବି ଗୁଡେ ଖୁଲ୍ଲେ ହେବା, ଆର ଖାତା ଲେଟ୍ ହେଲା ଆମେ ତା ଲେଟ୍ ଉଠାନ, ଆର ଡଟ୍ କଲମ ଥିଲି ଲେଖିଲା ଆମେ ତା ଲେଖୁଥା। ଠିକ ଅଛେ, ଏଇ ଲୋଟ କେ ମତେ ଭଲ ଲାଗୁଛ ନିଅ ହଇଯେ। ଠିକ ଅଛେ, ତାହେଲେ ଯେତେବେଳେ ଗୁରୁଦେବ ଚାଲିଗଲେ ଆଜ୍ଞା ସକାଳ ପାଇଲେ ରତ୍ନାବତୀକୁ ଫସେଇବ, ତାର ସ୍ୱାମୀ ଶ୍ରଦ୍ଧାଙ୍କର ସାଧବ, ତେଣୁ ଭାବୁଛି ସକାଳ ପାଇ ଯୋଉ କଳଙ୍କିନୀ ତୁ ଯେମିତି ମତେ ବିଶ୍ୱାସରେ ବିଶ୍ୱାସ ଦେଉଛୁ ମୁଁ ମତେ ତୋ ଡଙ୍ଗାରେ ଭର୍ତ୍ତିକି ଡାକି ନେବି, ଭଣ୍ଡିକରି ନେବି, ଡଙ୍ଗାରେ ବସେଇ ଡଙ୍ଗାକୁ ଠେଲି ଦେବି, ଏଇ ଚିନ୍ତା କରିଛି। ତାହେଲେ ଧୀରେ ଧୀରେ ସକାଳ ପାଇ ଆସିଲା, ଲେଖିଲେ ଆମର କବି ବଳଭଦ୍ର ପାଣିଗ୍ରାହୀ, ଲେଖିଲେ ଯେତେ ନିଶାଚର ଆପଣ ମନ୍ଦିର ଫେରିଲେ କରମ ଆଦରି, ଯେତେ ନିଶାଚର ଆପଣ ମନ୍ଦିର ଫେରିଲେ କରମ ଆଦରି, ଯେଉଁମାନେ ରାତିରେ ଚଳନ୍ତି ସେମାନେ ସକାଳ ପାଇଁ ଘରକୁ ଫେରିଗଲେ, ଦ୍ରୌପଦୀ ଲାଲ ବର୍ଣ୍ଣ ଧାରଣ କଲା, ପଦ୍ମ ଫୁଲ ଫୁଟି ଉଠିଲା, ତାପରେ କଣ ହେଇଛି, ରତ୍ନାବତୀ ପାଖରେ ଯାଇକି ସାଧବ ପହଞ୍ଚିଲେ। କିଏ ରତ୍ନାବତୀ? ଶୁଣ, ତୁମେ ହଉଛ ମୋର ଅର୍ଥାଙ୍ଗିନୀ, ମୁଁ ତୁମ ଅର୍ଥାଙ୍ଗ, ତେଣୁ ଆଜି ତୁମ ପାଇଁ ବିଶେଷ ଉପହାର ଦେବାକୁ ଚାହୁଁଛି। ବହୁତ ଦିନ ତୁମ ଇଚ୍ଛା ମୁଁ ପୂରଣ କରିନି, ତୁମେ ଯଦି ଡଙ୍ଗାରେ ବସିବାକୁ ଚାହୁଁଥିଲ ଆଜି ଏମିତି ସୁଯୋଗ ଆସିଛି, ଚାଲ ମୁଁ ତୁମକୁ ଡଙ୍ଗାରେ ବସେଇବି, ଡଙ୍ଗାରେ ଘର ଅଛି, ସୁବିଧା ଅଛି, ତୁମେ ନୌକାରେ ବସିବ, ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁ ଦେଖିବ, କାରଣ ଶାସ୍ତ୍ର କହୁଛି ପତି ପତ୍ନୀ ମଧ୍ୟରେ ମେଳନ୍ତା ଏଟା ଖରାପ କଥା, ତେଣୁ ଆମର ନାରୀ କବି କୁନ୍ତଳା କୁମାରୀ ସାବତ କଣ ଲେଖିଲେ, କାହା ଲାଗି କିଏ ସୁନ୍ଦର କୁନ୍ତଳା କୁମାରୀ ସାବତ ନାଇଁ ବେ, କୁନ୍ତଳା କୁମାରୀ ସାବତ ଲେଖିଲେ, ଯେ କି ଆମର ନାରୀ ଶ୍ରେଷ୍ଠ କବି, କଣ ଲେଖିଲେ କଣ ଲେଖିଲେ, ଲତା ଜଗୁସି ନା କୁସୁମ ସୁନ୍ଦର କୁସୁମ ସକାଶୁ କୁସୁମ ସକାଶୁ ଲତା କୁସୁମ ସକାଶୁ ଲତା କୁସୁମ ସକାଶୁ ଲତା।
ଯଦି ଫୁଟିଛି ଫୁଲ ଲାଗି ଲତା ସୁନ୍ଦର ଲତା ଲାଗି ଫୁଲ ସୁନ୍ଦର ଯଦି ଫୁଲ ଛିଣ୍ଡିଗଲା ଲତା ଅସୁନ୍ଦର ଫୁଲ ସୁନ୍ଦର ସେମିତି ସଂସାରରେ ପତି ପତ୍ନୀ ଥିବା ଘରଟି ସୁନ୍ଦର ଯଦି ପତି ଏବଂ ପତ୍ନୀ ଦୁଇଜଣ ଅଛନ୍ତି ଗୋଟିଏ ଚଢ଼େଇର ଦୁଇଟା ଡେଣା ଗୋଟେ ଚଢ଼େଇର ଯଦି ଆଜ୍ଞା ଦୁଇଟା ଡେଣା ଥାଏ ଆରାମରେ ଉଡି ପାରୁଥାଏ ଗୋଟେ ଡେଣା ଯଦି ଛିଣ୍ଡିଗଲା ଆଉ ସେ ଉଡି ପାରିବନି ସେମିତି ପତି ପତ୍ନୀ ଗୋଟିଏ ବିହଙ୍ଗମ ଚଢ଼େଇର ଦୁଇଟି ଡେଣା ପତି ଏବଂ ପତ୍ନୀ ଥିଲେ ଘର ସୁନ୍ଦର ଲାଗେ ଜଣେ ଯଦି ଝଡ଼ିଗଲା ଆଉ ଜଣଙ୍କ ଜୀବନ ନଷ୍ଟ ହୋଇଯାଏ ହୋଇଯାଏ ତେଣୁ ତୁମକୁ ନେଇ ସିନା ମୁଁ ସୁନ୍ଦର ମୋ ଲାଗି ତୁମେ ସୁନ୍ଦରୀ ଆମ ଦୁଇ ଜଣ ଗୋଟେ ସୁଖର ସଂସାର ଆସ ମୁଁ ତୁମ ଡଙ୍ଗାରେ ବସିବି ଏଇ ଦେଖ ଆମର ରହିଥିବା ଲାଗିଛି ଡଙ୍ଗା ଆମର ନୌକା ଏଇଟା ଏଇ ନୌକାରେ ତୁମେ ବସିବ ନୌକାରେ ଘର ଅଛି ଘର ଭିତରେ ତୁମେ ବସିବ ମୁଁ ବାହାରେ ନାବିକ ହୋଇ ଡଙ୍ଗା ଚଳେଇବି ଡଙ୍ଗାରେ ଘର ଭିତରେ ବସିଲେ ଆମେ କଣ ସୌନ୍ଦର୍ଯ୍ୟ ଦେଖିପାରିବି ନିଶ୍ଚୟ ଦେଖିପାରିବ ଝରକା ବାଟେ ସବୁ ଦେଖିବ ସବୁ ଦେବ ଡୁବି ଡୁବି କରି ଦେଖୁଥିବ କଣ ଦେଖିବି ଆର ଘଟା ବସ ବେଲେ ପ୍ୟାନ୍ କେ ଦେଖିକରି ଡରି ପାରିବ ବେଲେ ଭିତରେ ଦେଖ ସବୁ ବଡ ବଡ ସାମ ମନେ ମଗର ମନେ ମାଛ ମନେ ରେଣୁ ମନେ ଛୁଆ ଛୁଆ ପେଙ୍କୁଟି ବି ଦେଖବ ନା ସବୁ ଦିଶ ସବୁ ଦିଶ ଠିକ ଅଛି ପ୍ରସାଦ ଜୀବନ ଦେଲେ ତେଣୁ ଲୋକେ ମାଇପି ବୁଦ୍ଧିଆ ବୋଲି ତା ଭିତରେ ବସ ମୁଁ ବାହାର ଡଙ୍ଗା ଚଳେଇ ମୁଁ ଯାଉଛି ଡଙ୍ଗାର ଘର ଭିତରେ ବସିବି ଆପଣ ଆଜ୍ଞା ସାଧବାଣୀ ଘର ଭିତରକୁ ପଶିଗଲା ରତ୍ନବତୀ ସାଧବ ରାଗି କରିଥିଲା ରାତିରେ ଦେଖିଛି ଡାହାଣୀ ବିଦ୍ୟା ସାଧନ କରିଛି ଗୁରୁ ଫାନ୍ଦରେ ପଡିଯାଇଛି କିନ୍ତୁ ଏଥିରେ ରତ୍ନବତୀର ତିଳେ ଦୋଷ ନାହିଁ ତେଣୁ ସାଙ୍ଗେ ସାଙ୍ଗେ ସାଧବ କବାଟ ବନ୍ଦ କରି ତାଲା ମାରି ଡଙ୍ଗାକୁ ଛାଡିଦେଲା ଭାବିଲା ତୁ ଆଜି କାଲ ଚାଲିଛୁ ତୋ ଲାଗି ମୋ ଘରେ ପୁଅ ଜଗ ନଥିଲେ କିନ୍ତୁ ଏଇଟା କାହାର ଖେଳ ଗୁରୁଦେବ ଗୁରୁ ହୋଇ ଆସିଥିଲେ ଯୋଉଠି ସମ୍ମାନ ପାଇଲେ ଖାଇବା ଥାଳିରେ ଯେଉଁମାନେ ଝାଡା ଫେରିବେ ତାକୁ କଣ କୁହାଯିବ କେବେ କଣ ମଣିଷ ବୋଲି କୁହାଯିବ ସେମାନେ ମଣିଷ ନୁହନ୍ତି ସେମାନେ ମଣିଷ ନୁହେଁ କିନ୍ତୁ ଜଣାପଡୁଛି ରତ୍ନବତୀ ଭାଗ୍ୟରେ କଣ ଅଛି ନା ଗୁରୁଙ୍କ ଭାଗ୍ୟରେ କଣ ଅଛି ଆମେ ତ କହିପାରିବା କେତେବେଳେ କାହାର ଭାଗ୍ୟରେ କଣ ଥାଏ ଆମେ କହିପାରିବାନି କିନ୍ତୁ ଯେତେବେଳେ କଣ ଘଟିଯିବ ସେଟା ଆମେ ଜାଣିପାରେ ଯେ ଏଇଥିଲା କି ମୋର ଉନ୍ନତି ହେଲା କିମ୍ବା ଏଇଥିଲା କି ମୋର ଅବନତି ହେଲା ଏଇ ଭାବନା ମନରେ ଆସେ ଆମର ଶାସ୍ତ୍ର କଣ କହୁଛି ପତ୍ର ନଈବ ଯଦି କରିବା ପିଟେ ଦୋଷ ବସନ୍ତ ସେ କି ଉଲ୍ଲୁକନ ଦୁଶ୍ଚତେ ଯଦି ବା ସୂର୍ଯ୍ୟ ଶକ୍ତି ଦୂଷଣ ବର୍ଷା ନଈବ ଯଦି ପତନ୍ତି ଯଦି ଚାତକ ମସ୍ତକେ ମୁଖ ସୂର୍ଯ୍ୟ ଶକ୍ତି ଦୂଷଣ ଯଥା ତା ଭଲ ପଡ଼ିଲେ କି ତମ କର୍ମାନୁସାରେ ଶାସ୍ତ୍ର କହିଲା ପତ୍ର ନଈବ ଯଦି କରିର ପିଟେବେ ଦୋଷ ବସନ୍ତ ସେକି ପାଉଁଶ ଗଛରେ ବସନ୍ତ ଋତୁରେ ଯଦି ପତ୍ର ନ ଆସିଲା ବସନ୍ତ ଋତୁର ଦୋଷ ନୁହେଁ କାହାର ଦୋଷ ଭାଗ୍ୟର ଦୋଷ ଠିକ ସେପରି ସୂର୍ଯ୍ୟ ଉଇଲେ ସମସ୍ତେ ଦେଖିପାରିଲେ ପେଚା ଯଦି ଦେଖି ନ ପାରିଲା ସେଥିରେ କେବେ ହେଲେ ମାନେ ସୂର୍ଯ୍ୟର ଦୋଷ ନୁହେଁ ପେଚାର ଭାଗ୍ୟର ଦୋଷ ଯଥା ତା ଫଳ ପଟଲିଖିତମ କର୍ମ ଅନୁସାରେ ମଣିଷ ଫଳ ଭୋଗିଥାଏ ଜଣାପଡୁଛି ରତ୍ନବତୀ କର୍ମରେ ହେଇଥିଲା ତେଣୁ ରତ୍ନବତୀ କାହାକୁ ବା ନିନ୍ଦା ଦେବ ଦେଖିଲା ତାକୁ ଡଙ୍ଗାରେ ଫସେଇ ଦିଆଯାଇଛି ତା ସ୍ୱାମୀ କୂଳରେ ଛିଡ଼ା ହୋଇଛନ୍ତି ରତ୍ନବତୀ କହିଲା ହେ ଜଗତକର୍ତ୍ତା ନାରାୟଣ ମୁଁ କେଉଁ ପାପ କର୍ମ କଲି କେଉଁ ଖରାପ କର୍ମ କଲି ମୋ ସ୍ୱାମୀ ମୋତେ କିଛି ନ କହି ଡଙ୍ଗାରେ ଫସେଇ ଦେଲେ ହେ ନାରାୟଣ ତୁମେ ରକ୍ଷା କରିବ ମୋତେ ଆଉ ରକ୍ଷା କରିବ କେହି ନାହିଁ କୋଳାହାଣ୍ଡିଆ ମେଘ କୋଳା ନାଉରୀ ଦେଖ